Hello everyone, welcome to my mini vlog. ତ ହାପି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ତ ଆଜି ହେଉଛି ବୁଣାକାର ଦିବସ। ତ ଗୋଟେ ବୁଣାକାର ଲୋକଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ର ଦିନ। ତ ଏଇଠି ଆମେ ମାମୁଁ ଘରକୁ ପଳେଇଥିଲୁ। ଆମର ଏଠି ବାଲ ଫିଟା ହେଉଥିଲା। ତ ଯେଉଁମାନେ ଆମ ହ୍ୟାଣ୍ଡଲୁମ୍ ଦେଖୁଛନ୍ତି ଗୋପାଳପୁରରେ, ତ ସେମାନେ ହିଁ ଜାଣିଥିବେ ଏଇଟା କ'ଣ। ତ ତାପରେ ଏଇଠି ହଜବେଣ୍ଡ କାଟି ଆଣିଥିଲେ ଶାଢ଼ୀ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆମର ଗୋଟେ ଶାଢ଼ୀରେ ବାନ୍ଧ ପଡ଼ୁଥିଲା, ମାନେ କାନି ବୁଣା ହେଉଥିଲା। ତ ହଜବେଣ୍ଡ ଏଇଠି ଶାଢ଼ୀଟାକୁ କାଟି ଆଣିଥିଲେ ବ୍ଲାଉଜ୍ ପିସ୍ ବୁଣି ସାରିକି। ତ ଏଇଠି ଦେଖୁଥିବେ, ଏଇଟା ଯେଉଁ ତନ୍ତଟା ଆମର ଏଇଠି ଫାଙ୍କା ପଡ଼ିଛି, ତ ଏଇଟା ହେଉଛି ଶାଢ଼ୀ କଟା ହେଇସାରିଲା ପରେ ତ ଆଉ ଗୋଟେ ଏଇଠି ଶାଢ଼ୀ ବୁଣା ହେବ, ତ ସେଥିପାଇଁ ଏଇଟା ଫାଙ୍କା ଅଛି। ତ ଏମିତି ଥିଲା କିଛି ଶାଢ଼ୀର ଲୁକ୍, ଦେଖନ୍ତୁ। ତ ଆମେ ଯେଉଁ ବାନ୍ଧଟା ପକେଇଥିଲୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ଏଇଟା ହେଉଛି ତାର ଲୁକ୍। ତ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟରେ କହିବେ। ତ ଘରକୁ ଆସିସାରିଲା ପରେ ଏଇଠି ହଜବେଣ୍ଡ ଗୁପଚୁପ୍ ନେଇ ଆସିଥିଲେ। ତ ଆଜି ଦୁଇ ପ୍ରକାର ଗୁପଚୁପ୍ ଥିଲା, ଗୋଟେ ସ୍ପେଶାଲ୍ ଥିଲା ଆଉ ଗୋଟେ ପାଣିବାଲା ଥିଲା। ସତରେ ସ୍ପେଶାଲ୍ଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଠି ଆମର ଖରାବେଳ ପାଇଁ କଦଳୀ ଭଜା ବି ରେଡ଼ି ହେଇଯାଇଥିଲା। ତ ଏଇଠି ଭାତ ବି ରେଡ଼ି ହେଇଯାଇଥିଲା। ତ ଜେଜେମା ଏଇଠି ନଳି ପକାଉଥିଲେ, ଯେହେତୁ ପୁଣି ଥରେ ହଜବେଣ୍ଡ ତନ୍ତକୁ ଯିବାର ଥିଲା। ତାପରେ ଆମେ ଏଇଠି ମିଶିକି ସମସ୍ତେ ଖାଇ ଦେଇଥିଲୁ ଭାତ, ଡାଲି, କଦଳୀ ଆଳୁ ଭଜା, ଏମିତି କିଛି ଥିଲା। ତ ଖାଇ ପିଇ ସାରିକି ଆମେ ଶୋଇଲା ଭିତରେ ଆମ ଗାଁ ଲୋକ ଘରେ ଯାଉଥିଲେ ବୋଲବମ୍। ଯେହେତୁ ସେମାନେ ଯିବେ କପିଳାସ, ତ ସେଇଥିପାଇଁ ଆଜିଠୁ ମାନେ ବାହାରିକି ଯାଇଥିଲେ ପାଣି ଭାର ନେଇକି। ତ ଯେ ଚାଲିବାକୁ 2-3 ଦିନ ଲାଗିବ, ଯେହେତୁ ବହୁତ ବାଟ, ସେଥିପାଇଁ ଆଜିଠୁ ବାହାରିକି ଯାଉଥିଲେ। ତ ରହିଲି, ବାଏ ବାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କହିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।